ଦେଖ ପିଲାମାନେ, ଯେହେତୁ ମୋତେ ବହୁତ ସାରା ପିଲା ମୋତେ ବାରମ୍ବାର ମେସେଜ୍ କଲ ଆଉ ନିଜର ବାରକୋଡ଼ ନମ୍ବରଟା କେଉଁଠି ଅଛି ତୁମେମାନେ ଜାଣିପାରୁନ, ତେଣୁକରି ଫାଇନାଲି ପିଲାମାନେ ମୁଁ ତୁମମାନଙ୍କ ପାଇଁ ଏଇଥିରେ ଏଇଟାକୁ ଏଗେନ୍ ବନାଉଛି ଏଇ ଭିଡ଼ିଓଟିକୁ, ଠିକ୍ ଅଛି? ତାହେଲେ ଦେଖ ପିଲାମାନେ, ତୁମମାନେ ଏଠି ପ୍ରୋଭିଜନାଲ ଫାର୍ଷ୍ଟ ତ ଯିବ ଆମର ଅଫିସିଆଲ ୱେବସାଇଟ୍ TE.SAMS.ODISHA.GOV.INକୁ ନିଜର ରେଜଲ୍ଟ ଜାଣିବା ପାଇଁ, ଠିକ୍ ଅଛି? ତା'ପରେ ଭ୍ୟୁ ପ୍ରୋଭିଜନାଲ ରେଜଲ୍ଟ ଆପ୍ରେ କ୍ଲିକ୍ କରିବ। ଆପ୍ରେ କ୍ଲିକ୍ କଲାପରେ ତୁମମାନଙ୍କର ଏଠି ଯେଉଁ ଦେଖ ବାରକୋଡ଼ ନମ୍ବରଟା ଦେଖାଉଛି, ଠିକ୍ ଅଛି? ଏଇ ବାରକୋଡ଼ ନମ୍ବରଟା ତୁମମାନେ କେଉଁଠୁ ପାଇବ ପିଲାମାନେ, ନା ଦେଖ ଏଇଠି ସ୍କ୍ରିନ୍ରେ ତୁମମାନଙ୍କୁ ଶୋ କରୁଛି। ଦେଖ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଯିବ, ତୁମର ଆଡ଼ମିଟ୍ କାର୍ଡ଼ର ସଭା ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣର୍ରେ, ଠିକ୍ ଅଛି? ରାଇଟ୍ ସାଇଡ଼୍ କର୍ଣ୍ଣର୍ରେ ଗୋଟେ ଫଟୋ ଟାଇପ୍ର ସାଇନ୍ ଥିବ, ତା ଉପରକୁ ଦେଖ ଗୋଟେ ବାରକୋଡ଼ ଅଛି, ବାରକୋଡ଼ ଅଛି, ସେଇ ବାରକୋଡ଼ ତଳେ ଗୋଟେ ନମ୍ବର ଦିଆଯାଇଥିବ, ଠିକ୍ ଅଛି? ସେଇ ନମ୍ବରକୁ ତୁମେ କ'ଣ କରିବ ନା କପି କରିବ, କପି କଲାପରେ ଏଠି ଆଣିକି ଏଠି କ'ଣ କରିବ ନା ପେଷ୍ଟ କରିବ, ଠିକ୍ ଅଛି? ପେଷ୍ଟ କଲାପରେ ରେଜଲ୍ଟକୁ ସର୍ଚ୍ଚ କରିବ, ସର୍ଚ୍ଚ ଉପରେ କ୍ଲିକ୍ କଲାପରେ ଦେଖ ତୁମମାନଙ୍କର ସବୁ ଡିଟେଲ୍ସ ପଳେଇ ଆସିଲା, ଠିକ୍ ଅଛି? ତୁମମାନେ ଦେଖ ଡିଟେଲ୍ସ ପଳେଇ ଆସିଲା, ନାଁ ପଳେଇ ଆସିଲା, ବାରକୋଡ଼ ନମ୍ବର ପଳେଇ ଆସିଲା, କୋର୍ସ ପଳେଇ ଆସିଲା, ତା'ପରେ କୋର୍ସ ତା'ପରେ ଏଇ ପିଲାଟାର କୋର୍ସ କ'ଣ ନା ବିଡ଼ ଷ୍ଟ୍ରିମ୍ ଦେଇଛି, ସାଇନ୍ସ ଅଛି, ଆଣ୍ଡ ସୋସିଆଲ କାଟାଗୋରି କ'ଣ ନା ଜେନେରାଲ ଅଛି, ଆଣ୍ଡ ସ୍ପେଶିଆଲ କାଟାଗୋରି କ'ଣ ନା NA ଅଛି। ଆଣ୍ଡ ଦେଖ ସ୍କୋରଟା ତା'ର କେତେ ଅଛି, ସ୍କୋର ଅଛି ଆର ଏଇ ପିଲାଟାର କେତେ ଅଛି ନା 28.10, ଠିକ୍ ଅଛି? ତାହେଲେ ପିଲାମାନେ ଏମିତି ତୁମମାନେ ଡିଟେଲ୍ସ କ'ଣ କରିବ ନା ନିଜର ରେଜଲ୍ଟ ଚେକ୍ କରିପାରିବ। ବାସ୍ ଆମ କାହିଁକି ନା ପିଲାମାନେ ଏବେ ଜଲ୍ଦି ଜଲ୍ଦି ଚେକ୍ କରିବା ପାଇଁ କହୁଛି ନା, ଆମର ଯଦି ମୋବାଇଲ ନମ୍ବରର ରେଜିଷ୍ଟର ମୋବାଇଲ ନମ୍ବରରେ ଯଦି ଫ୍ୟୁଚର୍ରେ ଏମାନେ ଯଦି ଅପଡ଼େଟ୍ ନ କରିଲେ ତାହେଲେ ଆମେ ସେତେବେଳକୁ ଆଉ ତ ଚେକ୍ କରିପାରିବାନି ନା ନିଜ ରେଜଲ୍ଟ, ତେଣୁ କରିକି ଆମେ କ'ଣ କରିବା ନା ଆମର ବାରକୋଡ଼କୁ ୟୁଜ୍ କରିକି ଆମ ରେଜଲ୍ଟ ଆମେ ଜଲ୍ଦି ଜଲ୍ଦି ଚେକ୍ କରିନେବା, ଠିକ୍ ଅଛି? ତାହେଲେ ବାରକୋଡ଼ଟା କେଉଁଠୁ ପାଇବା ତ ଜାଣିପାରିଲ ତ, ଆଉ ଥରେ ଦେଖାଇ ଦେଉଛି, ନିଜ ଆଡ଼ମିଟ୍ କାର୍ଡ଼ର ଉପର ସାଇଡ଼୍ କର୍ଣ୍ଣର୍ରେ ରାଇଟ୍ ସାଇଡ଼୍ରେ ସେ ଯେଉଁ ବାରକୋଡ଼ଟା ଅଛି ଦେଖ ସଭା ଡାହାଣ ପଟେ ଉପର ସାଇଡ଼୍ ପୁରା କର୍ଣ୍ଣର୍ରେ ଗୋଟେ ବାରକୋଡ଼ ଅଛି, ବାରକୋଡ଼ ତଳେ ଗୋଟେ ନମ୍ବର ଲେଖା ହେଇଛି, ସେଇ ନମ୍ବରଟାକୁ ଖାଲି ଆଣିକି କପି କରି ପେଷ୍ଟ କରିଦେବ, ଠିକ୍ ଅଛି? ପେଷ୍ଟ କଲାପରେ ତୁମେମାନେ ତୁମ ନିଜର ରେଜଲ୍ଟଟା ଜାଣିପାରିବ ଆରାମସେ, ଠିକ୍ ଅଛି? ତାହେଲେ ପିଲାମାନେ ଇନଫର୍ମେସନ୍ଟି ଯଦି ଭଲ ଲାଗିଛି ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବ, ଆଣ୍ଡ ପ୍ଲିଜ୍ ତୁମ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କର।